ପିତାଙ୍କ ସହିତ ସନ୍ଧ୍ୟା ଭୋଜନ। ଏକ ପୁଅ ସନ୍ଧ୍ୟା ସମୟରେ ତାଙ୍କ ବୃଦ୍ଧ ବାପାକୁ ପାଖରେ ଥିବା ଏକ ନୂଆ ରେଷ୍ଟୁରାଣ୍ଟକୁ ନେଇଗଲା। ବାପା ଅତ୍ୟଧିକ ବୃଦ୍ଧ ଓ ଦୁର୍ବଳ ହୋଇଥିବାରୁ ଖାଇବା ସମୟରେ ତାଙ୍କ ସାର୍ଟ ଏବଂ ଟ୍ରାଉଜରରେ ଖାଦ୍ୟ ପକାଇଲେ। ତାଙ୍କ ପୁଅ ଶାନ୍ତ ଭାବରେ ଦେଖୁଥିବା ବେଳେ ଅନ୍ୟ ରାତ୍ରି ଭୋଜନକାରୀମାନେ ତାଙ୍କୁ ଘୃଣାରେ ଦେଖୁଥିଲେ। ସେ ଖାଇବା ସାରିବା ପରେ ତାଙ୍କ ପୁଅ, ଯିଏ ଲଜ୍ଜିତ ନଥିଲା, ଚୁପଚାପ ତାଙ୍କୁ ୱାସରୁମ୍ ନେଇଗଲା। ପଡ଼ିଥିବା ଖାଦ୍ୟକୁ ପୋଛିଦେଲା, ପାଣିରେ ମୁହଁ ସଫା କରି କେଶକୁ କୁଣ୍ଡାଇ ଦେଲା। ଯେତେବେଳେ ସେମାନେ ବାହାରକୁ ଆସିଲେ, ପୂରା ରେଷ୍ଟୁରାଣ୍ଟ ସେମାନଙ୍କୁ ନୀରବରେ ଦେଖୁଥିଲା। କେହି ଜଣେ କିପରି ନିଜକୁ ସର୍ବସାଧାରଣରେ ଲଜ୍ଜିତ ନ କରିପାରନ୍ତି ତାହା ବୁଝିପାରିଲେ ନାହିଁ। ପୁଅ ବିଲ୍ ସମାଧାନ କରି ପିତାଙ୍କ ସହ ବାହାରକୁ ଯିବା ଆରମ୍ଭ କଲା। ସେହି ସମୟରେ ଭୋଜନକାରୀଙ୍କ ମଧ୍ୟରେ ଜଣେ ବୃଦ୍ଧ ପୁଅକୁ ଡାକି ପଚାରିଲେ, ତୁମେ ଭାବୁନାହିଁ କି ତୁମେ କିଛି ଛାଡ଼ି ଦେଇଛ? ପୁଅ ଉତ୍ତର ଦେଲା, ନା ସାର୍, ମୁଁ କିଛି ଛାଡ଼ି ନାହିଁ। ବୃଦ୍ଧ ଜଣକ ଉତ୍ତର ଦେଲେ, ହଁ, ତୁମେ କିଛି ଛାଡ଼ି ଦେଇ ଯାଉଛ। ତୁମେ ପ୍ରତ୍ୟେକ ପୁଅ ପାଇଁ ଏକ ଶିକ୍ଷା ଛାଡ଼ିଦେଲ ଏବଂ ପ୍ରତ୍ୟେକ ପିତାଙ୍କ ପାଇଁ ଏକ ଆଶା ଛାଡ଼ିଦେଲ। ଏହା ଶୁଣି ରେଷ୍ଟୁରାଣ୍ଟରେ ସମସ୍ତେ ଚୁପ୍ ହୋଇଗଲେ। ତେଣୁ ବନ୍ଧୁଗଣ, ଯେଉଁମାନେ ଆମର ଦିନେ ଯତ୍ନ ନେଉଥିଲେ, ସେମାନଙ୍କ ଯତ୍ନ ନେବା ହେଉଛି ଆମର ସର୍ବୋଚ୍ଚ ସମ୍ମାନ। ଆମେ ସମସ୍ତେ ଜାଣୁ, ଆମେ ଯେତେବେଳେ ଛୋଟ ଥିଲୁ, ଆମର ପିତାମାତା ପ୍ରତ୍ୟେକ ଛୋଟ ଜିନିଷ ପାଇଁ ଆମ ପାଇଁ କିପରି ଯତ୍ନବାନ ଥିଲେ। ତେଣୁ ଆମେ ମଧ୍ୟ ସେମାନଙ୍କୁ ଭଲ ପାଇବା, ସେମାନଙ୍କୁ ସମ୍ମାନ ଦେବା ଏବଂ ସେମାନଙ୍କ ସହ ଯତ୍ନ ନେବା। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।